ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଲଞ୍ଚ ପାଇଁ ମୁଁ ଆଜି ଖାଇବା ବନାଉଛି। ବୋଉ ନଥିବା ଯୋଗୁଁ ମୋତେ ଆଜି ଅଣ୍ଡା ଭୁଜିଆ କରି ଖାଇବା ପାଇଁ ପଡ଼ିବ। ସେଥିପାଇଁ ପ୍ରଥମେ କରେଇରେ ତେଲ ପକାଇଲି। ତାପରେ ପିଆଜ ପକାଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେଇ, ପିଆଜ ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଟମାଟୋ ପକାଇ ଦେଇଥିଲି। ତାପରେ ଟିକେ ଲୁଣ ପକାଇ ତାକୁ କିଛି ସମୟ ଭାଜିଥିଲି। ଟିକେ ଭଲସେ ଭାଜି ହେଇଗଲା ପରେ ସେଥିରେ ଭାଙ୍ଗିକି ରଖିଥିବା ଅଣ୍ଡାକୁ ମୁଁ ପକାଇ ଦେଇଥିଲି ଏବଂ ତାକୁ ଭାଜିବାରେ ଲାଗିଥିଲି। କିଛି ସମୟ ପରେ ତାହା ରେଡ଼ି ହୋଇଯାଇଥିଲା, କିନ୍ତୁ ଆମକୁ ତାକୁ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବାର ଥିଲା। ଲାଷ୍ଟ ସମୟରେ ମୁଁ ସେଥିରେ ବ୍ଲାକ୍ ପେପର୍ ପକାଇଥିଲି ଏବଂ ଆଉ ଟିକେ ଭାଜି ପ୍ଲେଟ୍କୁ କାଢ଼ି ନେଇଥିଲି। ତାପରେ ମୁଁ ଆସିଯାଇଥିଲି ପଖାଳ ସଙ୍ଗେ ଅଣ୍ଡା ଭୁଜିଆକୁ ଖାଇବା ପାଇଁ। ମୁଁ ଅଣ୍ଡା ଭୁଜିଆ ପଖାଳ ଆଜି ଲଞ୍ଚରେ ଖାଉଛି, କାରଣ ବୋଉ ନାହାନ୍ତି, ସେଥିପାଇଁ ନିଜେ ରୋଷେଇ କରି ଖାଇବା ପାଇଁ ପଡ଼ୁଛି। ଖାଇସାରିଲା ପରେ ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା। ପାର୍ସଲ୍ ଭିତରେ ଗ୍ଲୋକୋ ପ୍ଲସ୍ ସି ଗୋଟେ ଥିଲା। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।